ଆଜି ଥିଲା କଟକର ଲାଷ୍ଟ ବାଲିଯାତ୍ରା। ତ ବାଲିଯାତ୍ରା 4-5 ବର୍ଷ ହେଲା ଆମେ ଆସିନଥିଲୁ ଦେଖିବା ପାଇଁ। ସୋନାଲି ଆଜି ଜିଦି କଲା ଯେ, ମାମା, ଆଜି ହେଉଛି ଲାଷ୍ଟ ବାଲିଯାତ୍ରା, ମୋତେ ଆଜି ଯେମିତି ସେମିତି ହେଲେ ବାଲିଯାତ୍ରା ବୁଲେଇ ନେବ। ତ ଆଜି ମୋର ଥିଲା ବି ସନ୍ ହସ୍ପିଟାଲ ଚେକଅପ୍ ହେବାର ଥିଲା। ସେଠୁ ଆମେ କହିଲୁ, ଭାବିଲୁ କି ଚେକଅପ୍ ସାରି ଟିକେ ବାଲିଯାତ୍ରା ବୁଲିକି ଘରକୁ ପଳେଇ ଆସିବୁ। ତ ଆମେ ସେଠି କାମ ସାରି ଆସି ପହଞ୍ଚିଲା ବେଳକୁ ବାଲିଯାତ୍ରାରେ ସନ୍ଧ୍ୟା 5ଟା। ସୋନାଲି ଏଇଠି ଟିକେ ଘୋଡ଼ାକୁ ହାତ ମାରି କହିଲା, ମାମା, ମୁଁ ଟିକେ ଓଟ କୁଜ ଉପରେ ବସନ୍ତି। ତ ଓଟକୁ ଦେଖି ସେ ଭାରି ଖୁସି। ତାପରେ ଆମେ ଆସିଲୁ ଗୁପଚୁପ୍ ଖାଇବା ପାଇଁ। ଯାତ୍ରା କହିଲେ ଗୁପଚୁପ୍ ନ ଖାଇଲେ ତାର ମଜା ହିଁ କିଛି ନଥାଏ। ତ ସିଏ ଏଇଠି ଦୁଇ ଜଣ ଯାକ ଖାଉଛନ୍ତି ଆଉ ସୋନାଲି ମୋତେ ଖୁଆଇ ଦେଉଛି। ତାପରେ ବହୁତ ସାରା ଗୁଡ଼େ ଦୋଳି ବି ପଡ଼ିଥିଲା ଏଠି। ତାପରେ ଆମେ ଆସିକି ଟିକେ ଏଠି ବସି ପଡ଼ିଲୁ ଚାଉମିନ ଖାଇବା ପାଇଁ। ଚାଉମିନ ହେଉଛି ସୋନାଲିର ଫେଭରେଟ୍। ତାପରେ ସେ ଦୁଇ ଜଣ ଏଠି ଖାଉଛନ୍ତି। ସୋନାଲି କହିଲା, ମାମା, ଆମେ ଚାଉମିନ ଖାଉଛୁ, ତମେ ଆମ ଭିଡ଼ିଓ କର। ତାପରେ ଆମେ ଖାଇସାରିଲା ପରେ ସେଠୁ ସନ୍ଧ୍ୟା ହେଇଗଲା। ଆଉ ଦେଖନ୍ତୁ, ସୋନାଲି କେତେ ଖୁସିରେ ମଜାରେ ସେଠି ଖାଉଛି, ମାମାକୁ ବି ଟିକେ ଯାଚୁନି। ସେଠୁ ଆମେ ଖାଇକି ଆସିଲା ପରେ ବହୁତ ଗୁଡ଼ିଏ ଦୋଳି ପଡ଼ିଥିଲା। ସେଠି ଦୋଳିକି ଟିକେ ଦେଖିଲୁ। ସୋନାଲି କହିଲା ଦୋଳି ଦେଖି, ମାମା, ମୁଁ ଆଜି ଯେମିତି ସେମିତି ହେଲେ ଦୋଳିରେ ବସିବି। ମୁଁ କହିଲି, ନା ନା, ସେ ଦୋଳିରେ ବସିଲେ ବହୁତ ପିଲାଙ୍କ ଦେହ ଖରାପ ହେଉଛି, ତୁ ସେଠି ବସନି। ତ ସେଠୁ ଆମେ ଆସିଲା ପରେ ସୋନାଲି ଏଇଠି ଦେଖନ୍ତୁ, ତାର ଏଇଟା ନେବା ପାଇଁ ବହୁତ ଇଚ୍ଛା। ଢେଙ୍କାନାଳ ଯାତ୍ରାରୁ କଟକ ଯାତ୍ରା ପର୍ଯ୍ୟନ୍ତ ଏଇଟା ନେବା ପାଇଁ ସେ ତା ବାବା ସହିତ ଲାଗି ପଡ଼ିଛି ଯେ ମୁଁ ଏଇଟା ନେବି। ଆଉ ଏଇଟା ଆଣି ସାରିଲା ପରେ ସେ କେତେ ଖୁସି।